ଭରତମାଳା ରାଜପଥକୁ ବିରୋଧ କରୁଥିବାରୁ ବନ୍ଧା ହେଲେ କୃଷକ ସଂଘ ସଭାପତି ଓ ସମ୍ପାଦକ। କୃଷକ ସଂଘ ସଭାପତି ସନରାଜ ଗଣ୍ଡ ଏବଂ ସମ୍ପାଦକ ମୁନା ରୂପଚାନ୍ଦଙ୍କୁ ଗିରଫ କରିଛି ରାଇଘର ପୋଲିସ। ବେଲ୍ ନାମଞ୍ଜୁର ହେବା ପରେ ଉଭୟଙ୍କୁ ଉମରକୋଟ ସ୍ଥିତ ଦରଗାଗୁଡ଼ା ଜେଲ୍କୁ ପଠାଯାଇଛି। ଦୁଇ କୃଷକ ନେତା ଦୀର୍ଘ ଦିନ ଧରି ଭାରତମାଳା ପ୍ରକଳ୍ପରେ ଚିହ୍ନଟ ହୋଇଥିବା ଆଦିବାସୀଙ୍କ ଜମି ଅଧିଗ୍ରହଣକୁ ବିରୋଧ କରି ଆସୁଥିଲେ, ତେବେ ସରକାରଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିବା ନେଇ ନବରଙ୍ଗପୁର ଉପଜିଲ୍ଲାପାଳ ଭାସ୍କର ରୈତୁ ସେମାନଙ୍କ ବିରୋଧରେ ରାଇଘର ଥାନାରେ ଏତଲା ଦେଇଥିଲେ। ମାମଲା ରୁଜୁ କରି ପୋଲିସ ସନରାଜ ଏବଂ ମୁନାଙ୍କୁ ଗିରଫ କରିଛି।